ଆଜି ଆସନ୍ତୁ ଜାଣିବା ବରକୋଳିର ଉପକାରିତା ବିଷୟରେ। ବରକୋଳିରେ ଆଣ୍ଟି ଅକ୍ସିଜେନ୍ ଭରପୁର ମାତ୍ରାରେ ରହିଛି, ତ୍ୱଚାକୁ ସୁନ୍ଦର କରିଥାଏ, ରକ୍ତକୁ ଶୁଦ୍ଧ ମଧ୍ୟ କରିଥାଏ। ପ୍ରତିଦିନ ବରକୋଳି ଖାଇବା ଦ୍ୱାରା ସ୍ନାୟୁକୁ ଆରାମ ମିଳିଥାଏ, ଚିନ୍ତାରୁ ମୁକ୍ତି ମିଳିଥାଏ। ବରକୋଳି ପ୍ରତିଦିନ ସେବନ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଶରୀରକୁ ବିଭିନ୍ନ ପ୍ରକାର ସଂକ୍ରମଣରୁ ରକ୍ଷା କରିଥାଏ। ବରକୋଳିରେ ଆଣ୍ଟି ଅକ୍ସିଜେନ୍ ଥିବାରୁ ଲିଭରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ବରକୋଳି ପ୍ରତିଦିନ ସେବନ କରିବା ଦ୍ୱାରା ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ବରକୋଳିରେ କ୍ୟାଲୋରି ମାତ୍ରା କମ୍ ଥିବାରୁ ଫ୍ୟାଟ୍ର ମାତ୍ରା କମିଥାଏ। ପ୍ରତିଦିନ ବରକୋଳି ସେବନ କରିବା ଦ୍ୱାରା ଅଣ୍ଟାରୁ ଚର୍ବି ଅଂଶ କମିଥାଏ। ବରକୋଳିରେ ପ୍ରଚୁର ମାତ୍ରାରେ ଫସ୍ଫରସ୍, କ୍ୟାଲସିୟମ୍ ଏବଂ ଆଇରନ୍ ରହିଛି। ଏହା ହାଡ଼ ସହିତ ଦାନ୍ତକୁ ମଜବୁତ କରିଥାଏ, ମାଂସପେଶୀକୁ ସୁସ୍ଥ ମଧ୍ୟ ରଖିଥାଏ। ସମୟ ସମୟରେ କିଛି ବି ଖାଦ୍ୟ ଖାଇବା ଦ୍ୱାରା ତାହା ହଜମ ହୋଇନଥାଏ, ଆମ୍ବିଳି ହାକୁଡ଼ି ଆସିଥାଏ। ବରକୋଳିକି ଶୁଖେଇ ଖାଇବା ଦ୍ୱାରା ଏଥିରୁ ମୁକ୍ତି ମିଳିଥାଏ, ବଦହଜମି ଦୂର ହୋଇଥାଏ, ଏହା ସହିତ ଭୋକ ବହୁତ ଭଲ ହୋଇଥାଏ। ବରକୋଳିରେ ଭିଟାମିନ୍ ଏ, ଭିଟାମିନ୍ ବି, ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଛି ଏବଂ ଆଣ୍ଟି ଅକ୍ସିଜେନ୍ ରହିଛି। ବରକୋଳି ପତ୍ରର ରସ ପ୍ରତିଦିନ 2 ଚାମଚ ସେବନ କରିବା ଦ୍ୱାରା ମୋଟାପା ଦୂର ହୋଇଥାଏ। ବରକୋଳି ପତ୍ର 5ଟି, ଲିମ୍ବ ପତ୍ର 3ଟି ମିଶାଇ ବାଟି ରସ ବାହାର କରି ସେହି ରସକୁ ମୁଣ୍ଡରେ ଲଗାଇବା ଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଥାଏ। ବରକୋଳି ପତ୍ର 10ଟି, ଗୋଲମରିଚ 5ଟି, ଲୁଣ ଟିକିଏ ପକାଇ 1 ଗ୍ଲାସ୍ ପାଣିରେ ସିଝାଇ ତାକୁ ପ୍ରତିଦିନ 2ରୁ 3 ଥର ସେବନ କରିବା ଦ୍ୱାରା ଥଣ୍ଡା ମୁଣ୍ଡବିନ୍ଧାରୁ ମୁକ୍ତି ମିଳିଥାଏ। ପ୍ରତିଦିନ ବରକୋଳି ସେବନ କରିବା ଦ୍ୱାରା ଲିଭର ସମସ୍ୟା ଦୂର ହୋଇଥାଏ, ତ୍ୱଚାକୁ ସତେଜ ରଖିଥାଏ, ସୌନ୍ଦର୍ଯ୍ୟରେ ଚମକ ଆସିଥାଏ। ପ୍ରତିଦିନ ବରକୋଳି ସେବନ କରିବା ଦ୍ୱାରା ରକ୍ତଚାପ ଦୂର କରିଥାଏ। ପ୍ରତିଦିନ ସେବନ କରିବା ଦ୍ୱାରା ହିମୋଗ୍ଲୋବିନ୍ ପରିମାଣ ଠିକ୍ ରହେ। ପ୍ରତିଦିନ ବରକୋଳି ସେବନ କରିବା ଦ୍ୱାରା ରକ୍ତହୀନତା ସମସ୍ୟାରୁ ମୁକ୍ତି ମିଳିଥାଏ।